ମୌସୁମୀ ଓଡ଼ିଶା ଛୁଇଁବା ପରେ ବଦଳିଛି ପାଣିପାଗର ମିଜାଜ। ଆରମ୍ଭ ହୋଇଛି ବର୍ଷା, ଝିପ୍ ଝିପ୍ ବର୍ଷାରେ ଭିଜିଲା ମାଟି। ପାଗରେ ପରିବର୍ତ୍ତନ ହେବା ସହ ଗରମ ଓ ଗୁଳୁଗୁଳିରୁ ମିଳିଛି ଆଶ୍ୱସ୍ତି। ଆଜି ମଧ୍ୟାହ୍ନରେ କଟକ ଓ ଭୁବନେଶ୍ୱରରେ ହୋଇଛି ବର୍ଷା, ଝିପ୍ ଝିପ୍ ବର୍ଷା ସାଙ୍ଗକୁ ଗଡ଼ଗଡ଼ି ସହିତ ହାଲକା ପବନ ବହିଥିଲା। ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଛି। ତେବେ ଆସନ୍ତା 2-3 ଦିନ ପରେ ମୌସୁମୀ ଆହୁରି ସକ୍ରିୟ ହେବା ସହ ବର୍ଷାର ପରିମାଣ ବଢ଼ିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। नेक्स्ट 24 आवर्स में इंटरवेस्ट का डिस्ट्रिक्ट में मेनी प्लेसेस में थंडरस्टॉर्म का साथ बारिश होने का चांसेस है। कोस्टल विषय में भी कुछ कुछ स्थानों पर बारिश थंडरस्टॉर्म का साथ होने का चांसेस है। हैवी रेनफॉल भी एक दो जगह में हो सकता है थंडरस्टॉर्म का साथ। जाजपुर, ढेंकनाल, केन्झर, कटोक, नयगढ़ ये सब डिस्ट्रिक्ट का अंदर में ज़्यादा चांसेस है। थंडरस्टॉर्म लाइटनिंग का वार्निंग है। ପ୍ରବଳ ବର୍ଷାର ସମ୍ଭାବନା ରହୁଛି କିଛି ଜିଲ୍ଲାରେ, ଯେଉଁଟା ହେଲା ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଗତକାଲିଠାରୁ ଜାରି କରାଯାଇଛି। ବର୍ତ୍ତମାନ ଯାହା ରହୁଛି ପାଗ, ମୁଖ୍ୟତଃ ଭାବରେ ଆଗାମୀ 2-3 ଦିନ ମଧ୍ୟରେ ଓଡ଼ିଶାର ଆହୁରି କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବା ପାଇଁ ସମ୍ଭାବନା ରହୁଛି। ତାପରେ ପୁଣି ଆମର 20 ତାରିଖ ପରଠାରୁ ବର୍ଷାର ପରିମାଣ ଆହୁରି ବୃଦ୍ଧି ହେବ, ଯେଉଁଟାକି ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ତା ସହିତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଏଥର ନିଅଣ୍ଟିଆ ବର୍ଷାର ଆଶଙ୍କା ଦେଖାଦେଇଛି, କାରଣ 2019ରୁ ମେ ଓ ଜୁନ୍ ମାସରେ ସାଇକ୍ଲୋନ୍ ସୃଷ୍ଟି ହେଉଛି, ଫଳରେ ମନସୁନ୍ କରେଣ୍ଟକୁ ପ୍ରଭାବିତ କରୁଛି। ଆରବ ସାଗରର ଫ୍ଲୋ ମଧ୍ୟ ଷ୍ଟ୍ରଙ୍ଗ ନାହିଁ, ଫଳରେ ଭଲ ବର୍ଷା ହୋଇପାରୁନି। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଭଲ ବର୍ଷା ହୋଇପାରିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ମଡେଲ ଅନୁସାରେ ଜଣାପଡ଼ୁଛି 24-25 ତାରିଖକୁ ଓଡ଼ିଶା, ୱେଷ୍ଟବେଙ୍ଗଲ ଉପକୂଳରେ ଗୋଟେ ଘୂର୍ଣ୍ଣିବଳ ସୃଷ୍ଟି ହେବାର ସମ୍ଭାବନା ରହୁଛି। ମାନେ ସେତେବେଳେ ଆପଣଙ୍କର ୱେଷ୍ଟବେଙ୍ଗଲ ଦେଇକରି ପୂର୍ବ ପଟରୁ ପବନ ଆସିବାର ସମ୍ଭାବନା ରହୁଛି, ଯେଉଁଟାକି ବଙ୍ଗୋପସାଗର ଦେଇ ଆସିବ। ସେଇଟା ଯଦି ସେଇ ସିଷ୍ଟମ ଯଦି କଣ୍ଟିନ୍ୟୁ ରହିଲା, ତାହେଲେ ସେଥିରେ ବର୍ଷାର ପରିମାଣ ବଢ଼ିବ ଏବଂ ଉତ୍ତର ଓଡ଼ିଶାରେ ବି ବର୍ଷା ହେବ ଏବଂ ଆଭ୍ୟନ୍ତର ଓଡ଼ିଶାରେ ବର୍ଷା ହେବ। ତା ଛଡ଼ା ଅନ୍ୟ ଷ୍ଟେଟ୍ ଯେମିତି ଝାଡ଼ଖଣ୍ଡ, ଛତିଶଗଡ଼ ବି ବର୍ଷା କରିବା ପାଇଁ ସପୋର୍ଟ କରିବ। ରଜବାସୀ ପୁରା ଓଡ଼ିଶା ଛୁଇଁଛି ମୌସୁମୀ, ବସୁମତୀ ସ୍ନାନ ପରି ବର୍ଷାରେ ଭିଜିଛି ଧରଣୀ ରାଣୀ। ଆଜି କୋରାପୁଟରେ 76 ମିଲିମିଟର, କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ 65.4 ମିଲିମିଟର ବର୍ଷା ହୋଇଛି। ସେହିପରି ନବରଙ୍ଗପୁର ଓ କନ୍ଧମାଳ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇଛି। ଆଗାମୀ 3 ଦିନ ମଧ୍ୟରେ ମୌସୁମୀ ରାଜ୍ୟର ଆଉ କିଛି ଅଞ୍ଚଳକୁ ଅଗ୍ରସର ହେବ। 20 ତାରିଖ ପରଠାରୁ ବର୍ଷାର ପରିମାଣ ବଢ଼ିବ। ଦକ୍ଷିଣ ଓ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।